ପ୍ରକାଶିତ 2 ଅଧ୍ୟାୟ 1 ପଦରୁ 7 ପଦ ଯାଏଁ ଲେଖାଯାଇଥିବା ଏଫେସୀୟ ମଣ୍ଡଳୀର ଦୂତ ନିକଟକୁ ପତ୍ର। ଆସନ୍ତୁ ଆମେ ପାଠ କରିବା। ଏଫେସୀୟ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହଁ, ଏହା ମଧ୍ୟ ଆମ୍ଭେ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ, ଆମ୍ଭେ ନିକଲାୟତୀୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେହିସବୁ ଘୃଣା କରୁଅଛ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀସରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଆଜିର ବିଷୟ ହେଲା ପ୍ରେମବିହୀନ ମଣ୍ଡଳୀ। ଏଫେସୀୟ ମଣ୍ଡଳୀ ଆଦ୍ୟ ପ୍ରେମ ପରିତ୍ୟାଗ କରିଥିଲେ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଜଗତରେ ରହିବାର କେତୋଟି ମୁଖ୍ୟ କାରଣ ରହିଅଛି। ପ୍ରଥମ ବିଷୟ ହେଲା ଈଶ୍ୱରଙ୍କ ପାଇଁ ବଞ୍ଚିବା ଓ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ହେଉଥିବା ଈଶ୍ୱରଙ୍କୁ ଗୌରବ ଦେବା। ଦ୍ୱିତୀୟ ବିଷୟ ହେଲା ଯେ ଯୀଶୁଙ୍କ ବିଷୟରେ ସାକ୍ଷୀ ହେବା ଓ ଯୀଶୁଙ୍କର ରାଜ୍ୟକୁ ପ୍ରଚାର ପ୍ରସାର କରିବା। ଏହି ଦୁଇଟି ମୁଖ୍ୟ କାରଣ ମଣ୍ଡଳୀ ପାଇଁ ଏହି ଜଗତରେ ରହିଅଛି। ଆଉ ଆମମାନଙ୍କୁ ମଣ୍ଡଳୀ ତାହା ସଫଳ କରିବାକୁ ପଡ଼ିବ। ତେବେ ପ୍ରଭୁ ଗୌରବାନ୍ୱିତ ହେବେ ଓ ଆମ୍ଭମାନଙ୍କୁ ସେ ଆଶୀର୍ବାଦ କରିବେ। ଯେପରି ଯୀଶୁଙ୍କ ଦିନରେ ମଣ୍ଡଳୀ ନିଷ୍କଳଙ୍କ, ନିର୍ଦାଗ ଓ ଦୋଷରହିତ ହୋଇ ପ୍ରଭୁଙ୍କର ସମ୍ମୁଖରେ ଠିଆ ହେବ, ସେହିପରି ଏଫେସୀୟ ମଣ୍ଡଳୀରେ ଯେଉଁ ବିଷୟ ନାହିଁ ବା ସେମାନେ ପରିତ୍ୟାଗ କରିଅଛନ୍ତି, ଅବହେଳା କରିଅଛନ୍ତି, ତାକୁ ସଜାଡ଼ିବା ନିମନ୍ତେ ଓ ଠିକ୍ କରିବା ନିମନ୍ତେ ପ୍ରଭୁ ଏଫେସୀୟ ମଣ୍ଡଳୀକୁ କହୁଅଛନ୍ତି। ସେହିପରି ଆମମାନଙ୍କୁ ମଧ୍ୟ ଓ ଆମ ମଣ୍ଡଳୀରେ ମଧ୍ୟ ଉଣା ଥିବା ବିଷୟକୁ ପରଫେକ୍ଟ କରିବା ଦରକାର। ମଣ୍ଡଳୀ ପ୍ରଭୁଙ୍କର ଏକ ରିପ୍ରେଜେଣ୍ଟେଟିଭ, ପ୍ରଭୁଙ୍କର ଗୋଟେ ପ୍ରତିନିଧି, ସ୍ୱର୍ଗର ଗୋଟେ ପ୍ରତିନିଧି ମଣ୍ଡଳୀ। ରାଜଦୂତ ଅଟୁ ଆମମାନେ, ସ୍ୱର୍ଗର ଆମ୍ବାସେଡର ଅଫ ଖ୍ରାଇଷ୍ଟ, ପ୍ରଭୁଙ୍କର ରାଜଦୂତ। ପ୍ରଭୁଙ୍କ ରାଜ୍ୟର ଆମେ ପରିଚୟ ଦେବା ଲୋକ, ପ୍ରଭୁଙ୍କ ରାଜ୍ୟର ବୃଦ୍ଧି ସାଧନ କରିବା ଲୋକ, ପ୍ରଭୁଙ୍କ ରାଜ୍ୟର ଉନ୍ନତି ସାଧନ କରିବା ପାଇଁ ମଣ୍ଡଳୀ ଏହି ଜଗତରେ ଅଛି। ଯଦିବା ପ୍ରତିବନ୍ଧକ ଅନେକ ଅଛି, ଯଦିବା ତାରଣା ଅନେକ ଅଛି, ଯଦିବା ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଖାଯାଉଛି, ତଥାପି ମଣ୍ଡଳୀ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବାକୁ ଅଛି। ସେଥିପାଇଁ ପ୍ରଭୁ ମଣ୍ଡଳୀଗଣକୁ ଚିଠି ଲେଖୁଛନ୍ତି, ଆଉ ସେମାନଙ୍କର ଦୋଷ ଦୁର୍ବଳତା ଜଣାଉଛନ୍ତି, ଆଉ ସେମାନଙ୍କୁ ଏନକରେଜ କରୁଛନ୍ତି, ଉତ୍ସାହ ଦେଉଛନ୍ତି, ସେମାନେ କିପରି ମଣ୍ଡଳୀରେ ବୃଦ୍ଧି ସାଧନ ହେବେ, ପ୍ରଭୁଙ୍କ ଠାରେ ପଡ଼ିବେ, ପୁଣି ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେବେ। ତ ଏଫେସୀୟ ମଣ୍ଡଳୀ ବିଷୟରେ ଆମେ ଦେଖିଲୁ ଯେ ଏଫେସୀୟ ମଣ୍ଡଳୀର ଅନେକ ଭଲ ଗୁଣ ଥିଲା। ସେମାନଙ୍କର ଉତ୍ତମ କର୍ମ ଥିଲା, ପରିଶ୍ରମ ଥିଲା, ଧୈର୍ଯ୍ୟ ଥିଲା, କିନ୍ତୁ ଗୋଟିଏ ବିଷୟ ଉଣା ଥିଲା, କି କ'ଣ ସେଟା? ଆଦ୍ୟ ପ୍ରେମ। ସେମାନଙ୍କର ଧୈର୍ଯ୍ୟ ବି ଥିଲା,
क्लांत न होई प्रभुकर सेवा भी करुथिले निकोलातीय मानकर कर्म को घृणा भी करुथिले मात्र से मानकर जीवन रे प्रेम उना थिला आ प्रभु चाहुथिले जे से प्रेम को से माने पुनर्बार आनंतु से आद्य प्रेम को पुनर्बार से माने ग्रहण करंतु से आद्य प्रेम को पुनर्बार से माने लागू करंतु अपना जीवन रे आ प्रेम एथिपाई गुरुत्वपूर्ण कारण ईश्वर तो प्रेम ईश्वर निजे प्रेम आओ से जगत को प्रेम कले मनुष्य मान को प्रेम कले निजर सुख विलास को छाड़ी जगत रे प्रेम एथिपाई गुरुत्वपूर्ण कारण जदि सबु किछि अछि मात्र प्रेम जदि नाही तेबे सबु वृथा कोरिन्थियो 13 अध्याय रे लिखा अछि प्रेम केडे गुरुत्वपूर्ण जदि मु मनुष्य मानंको ओ दूत मानंको भाषा रे कथा कहे किंतु मोहर प्रेम न थाए तेबे मु शब्दकार को घंटा किबा झम झम शब्दकारी करताल स्वरूप होई अछि आउ जदि मोहर भाववाणी कहिबार शक्ति थाए एवं मु समस्त निगूढ़ तत्व और समस्त ज्ञान रे पारदर्शी होई थाए पुणी पर्वत को स्थानांतरित करिबार निमंते मोहर संपूर्ण विश्वास थाए किंतु मोहर प्रेम न थाए तेबे मु किछि नुहे पुणी जदि मु दरिद्र मानकु भोजन कराइबा निमंते मोहर सर्वस्व वितरण करे पुणी जदि मु मोहर शरीर को दग्ध हेबा निमंते समर्पण करे किंतु मोहर प्रेम न थाए तेबे मोहर किछि लाभ नाही प्रेम दीर्घ सहिष्णु प्रेम हितजनक ईर्षा करे नाही आत्म गड़िमा करे नाही अहंकार करे नाही अनुचित व्यवहार करे नाही स्वार्थ चेष्टा करे नाही विरक्ति हुए नाही अपकार स्मरण रे रखे नाही अधर्म रे आनंद करे नाही किंतु सत्य रे आनंद करे समस्त सह्य करे समस्त विश्वास करे समस्त भरोसा करे समस्त विषय रे धैर्य धरि रहे प्रेम कदापि शेष हुए नाही किंतु जदि भाववाणी थाए ताहा लोप हेबो जदि परभाषा थाए सेही सब निवृत्त हेबो जदि ज्ञान थाए ताहा लोप हेबो कारण आमे माने आंशिक भावे जानू और आंशिक भावे भाववाणी कहू किंतु सीध विषय उपस्थित हेले आंशिक विषयर लोप हेबो शिशु थिबा समय रे मु शिशु परि कथा कहूथिली शिशु परि भाबुथिली शिशु परि विचार करूथिली बयस प्राप्त हुअन्ते मु शिशुर विषय सब परित्याग कली कारण एबे आमे माने निगूढ़ वाक्य रूप दर्पण और साहाଯ୍ୟ रे देखु अछु किंतु सेते बेले मुखामुखी होई देखिबा सेते एते बेले मु आंशिक भावे जानू अछि किंतु सेते बेले मु जे परि परिचित सेही परि मध्य परिचित पाइबी अतः विश्वास भरोसा प्रेम एही तीन नित्य स्थायी होते आ एमानक मध्य रे प्रेम उत्कृष्ट आमेन हालेलुया हमें एही वाक्य पढ़ला बेले हम कोन चिंता करू प्रेम विषय रे हम कोन भाबु प्रेम गुरुत्वपूर्ण लागू कि भाववाणी परभाषा आत्मा चिन्हिबा शक्ति किबा आत्मा कर अन्य दान ए सब वर्तमान पाई जगत पाई मंडलीर उन्नति पाई निहाती दरकार आवश्यक किंतु ता ठारू मध्य प्रेम आहुरी अधिक आवश्यक कारण प्रेम रे बड़ ताकत अच्छी प्रेम हमको दीर्घ सहिष्णु कराए हितजनक अटे ईर्षा करे नाई आत्मबड़िमा करे नाई अहंकार करे नाई अनुचित व्यवहार करे नाई निजर स्वार्थ चेष्टा करे नाई विरक्ति भी हुए नाई कि अपकार स्मरण रे रखे नाई अधर्म रे आनंद करिवो नाई प्रेम आ प्रेम सत्य रे आनंद करिवो केवल प्रेम समस्त सहयोग करे समस्त विश्वास करे समस्त भरोसा करे समस्त विषय रे धैर्य धरि रहे प्रेम कदापि शेष हुए नहीं
Praise the Lord. ପ୍ରେମର ଶକ୍ତି, ପ୍ରେମର କେତେ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳୀ, ଏତେ ଶକ୍ତିଶାଳୀ ଯେ ଏସବୁକୁ ନିୟନ୍ତ୍ରଣ କରିପାରେ, ସହିଷ୍ଣୁ ଆଣିପାରେ, ସହ୍ୟ କରିପାରେ, ବିରକ୍ତିକୁ କାବୁ କରିପାରେ। ଓ ଏସବୁ ଠାରୁ ପ୍ରେମ କେଡ଼େ ତାକତୱାର, କେଡ଼େ ଶକ୍ତିଶାଳୀ, କେଡ଼େ ମହତ୍ୱପୂର୍ଣ୍ଣ। ଆଉ ମଧ୍ୟ ଲେଖା ଅଛି ଯେ ଭାବବାଣୀ ଥିଲେ ଲୋପ ହେବ, ପରଭାଷା ଥିଲେ ଲୋପ ହେବ, ଜ୍ଞାନର ଯଦି ଜ୍ଞାନ ଥାଏ ତାହା ବି ଲୋପ ହେବ, ଜ୍ଞାନ ବି ଲୋପ ହେବ। କାରଣ ଜ୍ଞାନ ଜଗତ ପାଇଁ, ଆଉ এই ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। କିନ୍ତୁ ପ୍ରେମକୁ ଉତ୍କୃଷ୍ଟ କରାଯାଇଛି। ବିଶ୍ୱାସ, ଭରସା ଆଉ ପ୍ରେମ, এই ତିନି ସ୍ଥାୟୀ ଅଟେ। ଆଉ ପିତର ଚାରିଆଡ଼େ। ଆଚ୍ଛା ପଢ଼ନ୍ତୁ। ବିଶେଷ ପ୍ରଗାଢ଼ ପ୍ରେମରେ ପରସ୍ପର ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଜହନ 4:8। ହଁ, ଈଶ୍ୱର ତ ପ୍ରେମ, ଈଶ୍ୱର ନିଜେ ପ୍ରେମ। ତେଣୁ ଆମ ଭିତରେ ସେଇ ସତ୍ୟ ପ୍ରେମ, ଶାଶ୍ୱତ ପ୍ରେମ, ପବିତ୍ର ପ୍ରେମ ଯଦି ନାହିଁ ତେବେ ଈଶ୍ୱର ହିଁ ନାହିଁ। ଯଦି ଈଶ୍ୱର ଅଛନ୍ତି ଆମ ଭିତରେ ତେବେ ଆମ ଭିତରେ ପ୍ରେମ ରହିବା ନିହାତି ଜରୁରୀ। ହାଲେଲୁୟା, ହାଲେଲୁୟା। ତେଣୁ ସେଇ ପ୍ରେମ ଯଦି ମଣ୍ଡଳୀରେ ନାହିଁ, ତେଣୁ ଈଶ୍ୱର ନିଜେ ସେଇ ମଣ୍ଡଳୀରେ ନଥିଲା ଭଳି ଅନୁଭବ କରୁଛନ୍ତି, ଆବସେଣ୍ଟ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏଫେସୀୟ ମଣ୍ଡଳୀକୁ କହୁଛନ୍ତି ତୁମେ ତ ସେଇ ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଅଛ, ତୁମେ ତ ମୋତେ ହିଁ ପରିତ୍ୟାଗ କରିଅଛ, ଯୋଉ ମଣ୍ଡଳୀର ମୁଖ୍ୟ ବିଷୟ ତାକୁ ହିଁ ପରିତ୍ୟାଗ କରିଅଛ, ଯୋଉ ମଣ୍ଡଳୀର ମେରୁଦଣ୍ଡ କରି ତାକୁ ହିଁ ତୁମେ ଅବହେଳା କରିଅଛ। ପ୍ରେମ ନାହିଁ ମଣ୍ଡଳୀରେ। ପ୍ରେମ ନଥିଲେ କ'ଣ ଥିବ? ପ୍ରେମ ଯଦି ନାହିଁ ତେବେ କ'ଣ ଥିବ? ଘୃଣା ଥିବ, ଈର୍ଷା ଥିବ, କ୍ରୋଧ ଥିବ, ହିଂସା ଥିବ, ପରସ୍ପର ଅମିଳନ ଥିବ, ପରସ୍ପର କ'ଣ ବିରୋଧ ଥିବ, ଏକ ଆରେକୁ ଦେଖୁନଥିବେ, ହାତ ମିଳାଉ ନଥିବେ। ହାଲେଲୁୟା। ଏତେ ବଡ଼ ଶକ୍ତିଶାଳୀ ପଦ ଅଟେ ପ୍ରେମ, ଏପରି ଶକ୍ତିଶାଳୀ ଶବ୍ଦ ଅଟେ ପ୍ରେମ। ଏପରି ପ୍ରେମ ମଣ୍ଡଳୀରେ ନିହାତି ରହିବା ଦରକାର। ହାଲେଲୁୟା। ଆଉ ତାହା ଯଦି ନାହିଁ ତେବେ କିଛି ନାହିଁ ବୋଲି ଲେଖା ଅଛି। ଆମେ ସେମିତି ପଢିଲୁ ନା, ପ୍ରେମ ଯଦି ନାହିଁ ତେବେ କିଛି ନାହିଁ। ଆମେ ଗୋଟିଏ ମଣ୍ଡଳୀ ଲୋକ ଥିବୁ, ମାତ୍ର ଆମର ଭିତରେ ପ୍ରେମ ନଥିବ, ଆମର ଭିତରେ କଥାବାର୍ତ୍ତା ନଥିବ, ଆମର ଭିତରେ କ୍ଷମା ନଥିବ ବୋଲେ ଏଇଟା ଦୁର୍ଭାଗ୍ୟର ବିଷୟ। ତେଣୁ ପ୍ରେମ ଧାରଣ କରିବାର ଅଛି। ପ୍ରେମ ବହୁତ ଜରୁରୀ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରେମ ମଣ୍ଡଳୀରେ ଏତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଫେସୀୟ ମଣ୍ଡଳୀ ସେମାନେ ଆଦ୍ୟ ପ୍ରେମକୁ ଭୁଲି ଯାଇଥିଲେ। ଏଣୁ ପ୍ରଭୁ ପୁନର୍ବାର ସେମାନଙ୍କୁ କହୁଛନ୍ତି ଯେ ସ୍ମରଣ କର ଯେଉଁଠାରୁ ତୁମର ପତନ ହେଇଛି, ଏବଂ ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ଅର୍ଥାତ୍ ପ୍ରେମ କର। ଆମମାନେ ଦେଖୁଛୁ ମାର୍କ 12:30 ଆଉ 31ରେ, ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି ଏହି, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞା ଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଆମେ ଏଠି ଦେଖୁଛୁ
ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ମନୁଷ୍ୟମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା। ତେଣୁ ଗୋଟେ ମଣ୍ଡଳୀରେ ପ୍ରେମ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଧାନ ସ୍ଥାନ ନେବା ଦରକାର। ଆଉ ସେଇ ପ୍ରେମକୁ ଏଫେସୀୟ ମଣ୍ଡଳୀ ପରିତ୍ୟାଗ କରିଥିଲେ। ଆଜି ଆମମାନଙ୍କର ମଣ୍ଡଳୀରେ ସେହି ପ୍ରେମ ଅଛି କି? ଆମମାନେ ଈଶ୍ୱରଙ୍କୁ ସମସ୍ତ ମନ ସମସ୍ତ ଶକ୍ତି ଦେଇ ପ୍ରେମ କରୁଅଛୁ କି? ଏବଂ ଆପଣା ପ୍ରତିବାସୀକୁ ନିଜ ତୁଲ୍ୟ ପ୍ରେମ କରୁଅଛୁ କି? ଆମମାନେ ପ୍ରେମର ପରିଭାଷା ଜାଣିବା ଦରକାର ଏବଂ ପ୍ରେମ ଆମମାନଙ୍କର ଜୀବନରେ ରହିବା ଦରକାର ଅଟେ। ସେଥିପାଇଁ ଏଫେସୀୟ ମଣ୍ଡଳୀକୁ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ଏପରି ନ କର ତାହା ଆମ୍ଭେ ତୁମକୁ ଉଦ୍ଗାର କରିବା। ଏଣୁ ଆମେ କେହି ମଧ୍ୟ ଯେପରି ପ୍ରଭୁଙ୍କ ଠାରୁ ଉଦ୍ଗାରିତ ନ ହେଉ, ବିଚ୍ୟୁତ ନ ହେଉ, ଏଥିପାଇଁ ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବା ସମସ୍ତ ପ୍ରାଣ ସମସ୍ତ ମନ ସମସ୍ତ ଶକ୍ତି ଦେଇ ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରି ଗୋଟେ ମଣ୍ଡଳୀର କର୍ତ୍ତବ୍ୟ ଅଟେ। ଯୋହନ 4:7-8 ପଦରେ ଲେଖାଯାଏ, ହେ ପ୍ରିୟମାନେ ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଆମେ ଯୋହନ 13:34-35 ଦେଖିବା, ତୁମ୍ଭେମାନେ ପରମେଶ୍ୱରଙ୍କୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ ଏହା ସମସ୍ତେ ତ ଦ୍ୱାରା ଜ୍ଞାତ ହେବେ। ଯୋହନ 15:17 ଲେଖାଯାଏ, ତୁମେମାନେ ଯେପରି ପରସ୍ପରକୁ ପ୍ରେମ କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସମସ୍ତ ଆଜ୍ଞା ଦେଉଅଛି। ରୋମିଓ 13:8 ଲେଖାଯାଏ, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରେ। ପ୍ରଥମ ଯୋହନ 3:23 ଲେଖାଯାଏ, ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞାନୁସାରେ ପରସ୍ପରକୁ ପ୍ରେମ କରିବା। ଏଣୁ ପ୍ରିୟମାନେ, ଆମମାନେ ପ୍ରେମ କରିବାକୁ ଆରମ୍ଭ କରିବା। ମଣ୍ଡଳୀରେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ପ୍ରେମ ଉତ୍ସାହ ରହିବା ଦରକାର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ନିହାତି ଆବଶ୍ୟକ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।